ମାଲକାନଗିରି ଜିଲ୍ଲାରେ କମୁନା ହିଁ ନୀଳ ଜହରର କଳା କାରବାର। ପ୍ରାୟ ପ୍ରତିଦିନ ଜିଲ୍ଲାର ପ୍ରତିଟି ଥାନାରେ ଏକ ନୂଆ ଗଞ୍ଜେଇ କେସ୍ ରୁଜୁ ହେଉଥିଲେ ମଧ୍ୟ ଗଞ୍ଜେଇ କାରବାରରେ ରୋକ ଲଗାଇପାରୁନି ପୋଲିସ। ଆଜି ମଧ୍ୟ ଆଉ ଏକ ଗଞ୍ଜେଇ କାରବାରକୁ ରୋକ ଲଗାଇବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। କିନ୍ତୁ ଆଜି ଆଉ ଏକ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିଲା, ଯାହାକୁ ଜବତ କରିବାରେ ସଫଳ ହୋଇଛି ମାଲକାନଗିରି ଜିଲ୍ଲାର ଓରକେଲ ପୋଲିସ। ଓରକେଲ ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଏକ ଉତ୍ତରପ୍ରଦେଶ ନମ୍ବର ଥିବା ଏକ ଡଲା ଗାଡ଼ିକୁ ଅଟକାଇଥିଲା ପୋଲିସ। ଅଟକାଇବା ସମୟରେ ଗାଡ଼ିରେ ବସିଥିବା ଦୁଇଜଣ ବ୍ୟକ୍ତି ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ତାଙ୍କୁ ଧରିବାରେ ସଫଳ ହେବା ସହ ଗାଡ଼ିକୁ ଯାଞ୍ଚ ସମୟରେ ସନ୍ଦେହ ହେବାରୁ ଅଧିକ ଯାଞ୍ଚ କରିବା ଫଳରେ ସେଥିରେ ଏକ ଲୁହା ଚାମ୍ବର ଦେଖିଥିଲେ। ଅଧିକ ତଦନ୍ତ ପରେ ସେଥିରେ ପ୍ରାୟ ଏକ ଟନ୍ ଗଞ୍ଜେଇକୁ ଜବତ କରିବା ସହ ଦୁଇଜଣଙ୍କୁ ଗିରଫ କରିଛି ଓରକେଲ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ଏବଂ ଉକ୍ତ ଗଞ୍ଜେଇ ଚିତ୍ରକୋଣ୍ଡାରୁ ଉତ୍ତରପ୍ରଦେଶ ଆହ୍ଲାବାଦକୁ ଚାଲାଣ ହେଉଥିଲା ବୋଲି ଚିତ୍ରକୋଣ୍ଡା ଏସ୍ଏସ୍ପିଓ ଅଂଶୁମାନ ଦୁବେଦୀ ସୂଚନା ଦେଇଛନ୍ତି। ଦେଖନ୍ତୁ, ଆଜି ଆର୍ଲି ମର୍ଣ୍ଣିଂ 3:40 ଯେତେବେଳେ ଆମର ଚିତ୍ରକୋଣ୍ଡାରେ ଗୋଟେ ବୋଲେରୋ ପିକଅପ୍ ବହୁତ ଜୋରରେ ଆସୁଥିଲା, ଆମ ପୋଲିସ ପାର୍ଟି ଚେକିଂ କଲାବେଳେ ଯେତେବେଳେ ରଖିଲେ ତାକୁ, ସେ ରଖିକି ଦୌଡ଼ିବାକୁ ଦୌଡ଼ିଲେ, ତ ଯେତେବେଳେ ଆମେ ତାକୁ ଚେକ୍ କଲୁ ଦେଖିଲୁ କି ସେଠି ସ୍ପେଶାଲ ଚାମ୍ବର ବନାହେଇଛି, ପୁରା ୱେଲ୍ଡିଂ ହେଇକି ତା ଭିତରେ ଗଞ୍ଜେଇ ସେମାନେ ପ୍ୟାକେଟ 50 ପ୍ୟାକେଟ ଗଞ୍ଜେଇ ସେମାନେ ମାନେ ନେଇକି ଯାଉଥିଲେ। ଏହି ସଂକ୍ରାନ୍ତରେ ଦୁଇଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି, ଜଣେ ଉତ୍ତରପ୍ରଦେଶର ଆଉ ଜଣେ ଲୋକାଲ ଲୋକ ମଧ୍ୟ ସାମିଲ ଅଛି। ତ ଟୋଟାଲ ଏଇ କେସ୍ରେ 1000 kg ମାନେ 1 ଟନ୍ ଗଞ୍ଜେଇ, ମାନେ ତା'ର ମୂଲ୍ୟ କି 1 କୋଟି ଟଙ୍କା ପାଖାପାଖି ହେବ, ତାକୁ ମଧ୍ୟ ଜବତ କରାଯାଇଛି ଏବଂ ଦୁଇଜଣ ଆରେଷ୍ଟ ମଧ୍ୟ କରାଯାଇଛି। ଏବଂ ଏଇ ଗଞ୍ଜେଇଟା ଚିତ୍ରକୋଣ୍ଡା ଅଞ୍ଚଳରୁ ଉତ୍ତରପ୍ରଦେଶର ଆହ୍ଲାବାଦକୁ ଯାଉଥିଲା ସାର୍, ପାଖାପାଖି ମାସ ତ ଏ 1 ମନ୍ଥରେ ପ୍ରାୟ ପାଖାପାଖି 7 ଟନ୍ ଗଞ୍ଜେଇ ଧରାପଡ଼ି ସାରିଲାଣି। ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଶା।